ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ, ଶ୍ରୀକୃଷ୍ଣଙ୍କର ଜନ୍ମଦିନ। ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ଭଗବାନ ଜନ୍ମିଥିଲେ। ସେଥିପାଇଁ ସକାଳୁ ଉଠି ନିତ୍ୟକର୍ମ ସାରି ଶାଶୁ ବୋହୂ ଲାଗି ପଡ଼ିଲୁ ଠାକୁରଙ୍କ ସେବାରେ। ପ୍ରଥମେ ଠାକୁରଙ୍କୁ ହଳଦୀ ଆଉ କ୍ଷୀରରେ ଗାଧେଇ ଦେଇଥିଲୁ। ତାପରେ ଷ୍ଟାର୍ଟ କରିଦେଲୁ ଆମର ପୂଜା। ଭଗବାନ ତ ବିଷ୍ଣୁଙ୍କର ଅଷ୍ଟମ ଅବତାର। ଠାକୁର ମଥୁରାରେ ଜନ୍ମ ହୋଇ ଗୋପପୁରରେ ବଢ଼ିଥିଲେ। ଭଗବାନ କୃଷ୍ଣ ପାପୀ କଂସର ବଧ କରି ମଥୁରାବାସୀଙ୍କୁ ଅତ୍ୟାଚାରରୁ ମୁକ୍ତ କରିଥିଲେ। ଭଗବାନ ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କୁ ଅନ୍ୟାୟ ବିରୋଧରେ ଲଢ଼ିବା ପାଇଁ ଉପଦେଶ ଦେଇଥିଲେ। ତାଙ୍କର ସବୁ ଉପଦେଶ ଆଜି ମଧ୍ୟ ଭଗବତ ଗୀତାରେ ସମାଜର କଲ୍ୟାଣ ନିମନ୍ତେ ମାର୍ଗ ଦର୍ଶାଉଛି। ସମସ୍ତଙ୍କୁ ମୋର ଅନୁରୋଧ, ଥରୁଟିଏ ଭଗବତ ଗୀତା ପଢ଼ନ୍ତୁ। ଭଗବାନ ସମସ୍ତଙ୍କର କଷ୍ଟ ଦୂର